କେରଳ ରାଜ୍ୟର ନାମ କେରଳରୁ ବଦଳି ବର୍ତ୍ତମାନ କେରଳମ୍ ହେବ, ଯାହାକି ଏବେ ବର୍ତ୍ତମାନ ଘୋଷିତ ହୋଇସାରିଛି। କେରଳ ବିଧାନସଭା ସର୍ବସମ୍ମତିକ୍ରମେ ରାଜ୍ୟର ନାମକୁ କେରଳମ୍ ପରିବର୍ତ୍ତନ କରିବାକୁ କେନ୍ଦ୍ରକୁ ଅନୁରୋଧ କରିଛନ୍ତି ମୁଖ୍ୟମନ୍ତ୍ରୀ ପିନାରାୟି ବିଜୟ। ଏବଂ ସେ କହିଛନ୍ତି ଯେ ମାଲାୟାଲାମରେ ରାଜ୍ୟର ନାମ କେରଳମ୍ ରହିଆସିଛି, ତେଣୁ ବିଧାନସଭାରେ ସେ କହିଛନ୍ତି ଯେ ଏହାକୁ କେରଳମ୍ କରାଯାଉ। ଏବଂ ସେ କହିଛନ୍ତି ଯେ ନଭେମ୍ବର 1, 1956 ଦେଶରେ ଭାଷାଭିତ୍ତିକ ରେଖା ଉପରେ ରାଜ୍ୟ ସଂଗଠନ କରାଯାଇଥିଲା। ସମସ୍ତ ମାଲାୟାଲାମ ଭାଷାଭାଷୀ ଲୋକଙ୍କ ପାଇଁ ମିଳିତ କେରଳ ରାଜ୍ୟ ଗଠନ ସ୍ୱାଧୀନ ସଂଗ୍ରାମ ସମୟରେ ଏହା ହିଁ ଦାବି ଥିଲା ଯେ ରାଜ୍ୟର ନାମ କେରଳମ୍ ହେଉ। ତେବେ ଏହି ରାଜ୍ୟର ନାମ ବଦଳିବା କେବଳ ପ୍ରଥମ କଥା ନୁହଁ, ଏହା ପୂର୍ବରୁ ଅନେକ ରାଜ୍ୟର ନାମ ବଦଳା ଯାଇଛି, ଯେପରିକି ଆମ ଓଡ଼ିଶାର ନାମ ଆଗରୁ ଓଡ଼ିଶା ଥିଲା ଏବଂ 2011 ଏହାକୁ ଓଡ଼ିଶାରେ ପରିଣତ କରାଯାଇଛି। ତେବେ ଅନେକ ସହର ମଧ୍ୟ ନାମ ପରିବର୍ତ୍ତନ କରାଯାଇଛି।